ତ ସାଙ୍ଗମାନେ, ଆପଣମାନେ ଯଦି ଶ୍ରାବଣ ମାସରେ ଭେଜ୍ରେ କିଛି ନୂଆ ଆଇଟମ୍ ଖାଇବା ପାଇଁ ଚାହୁଁଛନ୍ତି, ମୋର ଏଇ ରେସିପିକୁ ନିହାତି ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପି ବହୁତ ଭଲ ଲାଗିବ। ନମସ୍କାର, ମାଇ ଭିଲେଜ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫାର୍ଷ୍ଟ ଏଠି ମୁଁ ନେଇଯାଇଥିଲି 100 ଗ୍ରାମର ଚାଉଳ ଆଉ ଗୋଟେ ନଡ଼ିଆ, ଆଉ ନେଇଥିଲି ମୁଁ 2ଟା ଆଳୁ, 2ଟା ପିଆଜ ଆଉ ଏମିତି ଗୋଟେ ରସୁଣ, ବଡ଼ ରସୁଣ ଗୋଲାଟେ। ତାପରେ ନେଇଥିଲି ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଡାଲଚିନି ଆଉ ଶୁଖିଲା ଲଙ୍କା 2ଟା। ଆଉ ତାପରେ ମୁଁ ଏଇଠି ରଖିଥିଲି ନଡ଼ିଆ, ଏମିତି ପିସ୍ ପିସ୍ କରିକି ଗୋଟେ ନଡ଼ିଆକୁ କାଟିକି ରଖିଥିଲି। ଆଉ ତାପରେ ରଖିଥିଲି 100 ଗ୍ରାମ ଚାଉଳକୁ ଏମିତି 2 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଆଉ ତାପରେ ନଡ଼ିଆ ଆଉ ଚାଉଳକୁ ଆମେ ମିଶେଇକି ଗ୍ରାଇଣ୍ଡର ଜାର୍ରେ ଦେଇ ଦେଇକି ତାପରେ ତାର ଆମେ ଗୋଟେ ବହୁତ ଭଲ ପେଷ୍ଟରେ ବନେଇଦେବା। ଆପଣମାନଙ୍କ ଘରେ ଯଦି ଲୋକ ସଂଖ୍ୟା ଅଧିକ ଥିବେ, ତ ଆପଣ 500 ଗ୍ରାମ ଚାଉଳ, 2 3ଟା ନଡ଼ିଆ ନେଇକି ବି ଆପଣମାନେ କରିପାରିବେ। ମୁଁ ଏଇଠି ଅଳ୍ପ କିଛି କରିଛି। ତାପରେ ଏଇଠି ଦେଖିପାରୁଥିବେ, ମୋର ପେଷ୍ଟଟା ବହୁତ ବଢ଼ିଆ ସେ ହେଇଗଲାଣି। ବେଶୀ ପାଣିଆ ବି ହେଇନି କି ବେଶୀ ବହଳିଆ ବି ହେଇନି। ଏମିତି ଅଳ୍ପ ପାଣି ଦେଇକି ବହଳିଆ ବହଳିଆ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ ଛାଣିଲା ବେଳେ ସବୁ ସେଇଟା ଫିଟିଯିବ। ତାପରେ ମୁଁ ଏଇଠି ଫାଷ୍ଟ ନେଇଯାଇଥିଲି ଗୋଟେ ଚାମଚ ଜିରା, ଆଉ ତାପରେ ନେଇଥିଲି ଗୋଟେ ଚାମଚ ସ୍ୱାଦ ଅନୁସାରେ ଲୁଣ, ଆଉ ତାପରେ ନେଇଥିଲି ହଳଦୀ, ଆଉ ତାପରେ ନେଇଥିଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ତାପରେ ନେଇଥିଲି ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ତାପରେ ମୁଁ ତାକୁ ଏଇଠି ବହୁତ ଭଲ ଭାବରେ ଗୋଳେଇ ଦେଲି। ଆଉ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ ନିହାତି କରିଦେବେ। ଆଉ ତାପରେ ଏଇଠି ଦେଖିପାରୁଥିବେ, ମୁଁ ବଢ଼ିଆ ସେ ଏଇଠି ମୁଁ ତାକୁ ଭଲ ଭାବରେ ମିଶାଇ ଦେଇଛି। ମିଶାଇ ଦେଇ ସାରିଲା ପରେ ଆକୁ ଆମେ ଛାଡ଼ିଦେବା 2 ମିନିଟ୍ ପାଇଁ। ଆଉ ତାପରେ ଏଇଠି ମୁଁ ଲଗାଇ ଦେଇଥିଲି ଚୁଲି। ତାପରେ ଚୁଲିରେ ବସାଇ ଦେଇଥିଲି ଗୋଟେ କଡ଼େଇ। କଡ଼େଇ ବସାଇ ସାରିଲା ପରେ, କଡ଼େଇ ଗରମ ହେଇସାରିଲା ପରେ ସେଥିରେ ମୁଁ ଦେଇଥିଲି ସୋରିଷ ତେଲ। ଆପଣମାନେ ଚାହିଁଲେ ଫ୍ରିଡ଼ମ୍ ସନଫ୍ଲାୱାର ଅଏଲ୍, ସୋରିଷ ତେଲ କିଛି ବି ୟୁଜ୍ କରିପାରିବେ ଆପଣଙ୍କ ଚଏସ୍ରେ। ଏଇଠି ଦେଖିପାରୁଥିବେ, ମୋର କଡ଼େଇ ବଢ଼ିଆ ଭାବରେ ଗରମ ହେଇଗଲାଣି। ଆଉ ତାପରେ ମୁଁ ଏଇଠି ଆଳୁ ଭାଜିବା ପାଇଁ ଆଳୁ କାଟିକି ରଖିଥିଲି। ଫାର୍ଷ୍ଟ ଏଠି ଆମେ ଆଳୁକୁ ଭଲ ଭାବରେ ଭାଜିଦେବା। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ନା, ମାସେ ହେଲାଣି ଭିଡ଼ିଓ ମୋର କାହିଁକି ପୋଷ୍ଟ ହେଉନି, ଆପଣମାନଙ୍କ ପାଖକୁ ଭିଡ଼ିଓ ବି ଯାଉନି, କିଛି ନୋଟିଫିକେସନ୍ ବି ଯାଉନି। ଟିକେ ଅସୁବିଧା ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରିନଥିଲି। ଏବେ ରେଗୁଲାର ଭିଡ଼ିଓ ପୋଷ୍ଟ ହେବ। ଏଇଠି ଦେଖିପାରୁଥିବେ, ମୁଁ ଫାର୍ଷ୍ଟ ଦେଇ ଦେଇଥିଲି ହଳଦୀ। ତାପରେ ମୁଁ ସିଝିବା ପାଇଁ ଦେଇ ଦେଇଥିଲି ଅଳ୍ପ ଚାମଚ, ହାଫ୍ ଚାମଚ ଲୁଣ। ଲୁଣ ହଳଦୀ ପକାଇ ଦେଇ ସାରିଲା ପରେ ତାକୁ ଆମେ ଟିକେ ବହୁତ ଭଲସେ ଭାଜିଦେବା। ଏଇଠି ଦେଖିପାରୁଥିବେ, ମୋର ଆଳୁଟା ଟିକେ କଲର୍ ହେଇ ଆସିଲାଣି। ବାସ୍, ଏମିତି ହିଁ କଲର୍ ହେବା ପର୍ଯ୍ୟନ୍ତ ଆଳୁକୁ ଆପଣମାନେ ଭାଜିବେ। ଏଇଠି ଦେଖିପାରୁଥିବେ, ମୋର ଆଳୁ ବଢ଼ିଆ ଭାବରେ ହେଇଗଲାଣି, କଲର୍ ବି ତା'ର ବଢ଼ିଆ ଆସି ସାରିଲାଣି। ତାପରେ ମୁଁ ଆଳୁକୁ ଗୋଟେ ଭଲ କଂସାକୁ କାଢ଼ି ଦେଇଛି। କାଢ଼ି ଦେଇ ସାରିଲା ପରେ ପୁଣି ଥରେ ସେଇ ସେମ୍ କଡ଼େଇରେ ଆଉ କିଛି ଅଳ୍ପ ତେଲ ପକାଇ ଦେଇକି ତେଲକୁ ଛାଡ଼ିଦେବି କିଛି ସମୟ ଗରମ ହେବା ପାଇଁ। ଏଇଠି ଦେଖନ୍ତୁ, ମୋର ତେଲଟା ବଢ଼ିଆ ଭାବରେ ଗରମ ହେଇ ଆସିଲାଣି। ତାପରେ ତେଲ ଗରମ ହେଇଗଲା ପରେ ଆମେ ନଡ଼ିଆ ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ଏଇଠି ନଡ଼ିଆ ଆଉ ଚାଉଳକୁ ଆମେ ବଢ଼ିଆ ଭାବରେ ଛାଣିଦେବା। ଏମିତି ଗୋଟେ ଗୋଟେ କରିକି ସାଇଜ୍ କରିକି 5ଟା ଆମେ ଏମିତି ପକାଇଦେବା, କାହିଁକିନା ଅଳ୍ପ ତେଲ ମୁଁ ଦେଇଛି। ଆମର ଅଳ୍ପ ବୋଲି ମୁଁ ଅଳ୍ପ ତେଲ ଦେଇଥିଲି। ଆପଣମାନେ ଯଦି ଅଧିକ କରିବା ପାଇଁ ଚାହୁଁଛନ୍ତି, ତ ଅଧିକ ଟିକେ ତେଲ ପକାଇକି 6ରୁ 7ଟା ଏଇଠି ପକାଇ ପାରିବେ। ଆଉ ତାପରେ ଦେଖନ୍ତୁ, ମୁଁ ଏଇଠି ସାଇଜ୍ କରିକି 4 5ଟା ଏମିତି ପକାଇ ଦେଇଛି। ପକାଇ ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ଚୁଲିର ରୋଷେଇ କରୁଛି। ଆପଣମାନେ ଯଦି ଗ୍ୟାସ୍ରେ ରୋଷେଇ କରୁଛନ୍ତି, ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଛାଣିବେ, ନହେଲେ ପୋଡ଼ିଯିବ। ମୁଁ ଚୁଲିରେ ରୋଷେଇ କରୁଛି, ତ ମୁଁ କମ୍ ଜାଳ ଦେଇଥିଲି। ଏଇଠି ଦେଖନ୍ତୁ, ମୋର ପୋଡ଼ି ନାହିଁ, ବହୁତ ବଢ଼ିଆ ଭାବରେ ହେଇଛି। କମ୍ ଜାଳ ଦେଇଥିଲି ବୋଲି ମୋର ପୋଡ଼ି ନାହିଁ। ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ଯଦି କରୁଛନ୍ତି, କରିବେ। ଏଇଠି ଦେଖନ୍ତୁ, ମୋର ବଢ଼ିଆ ଭାବରେ କଲର୍ ହେଇଛି। ସେପଟେ ମୁଁ ଓଲଟେଇ ଦେଇଛି। ସେପଟେ ଓଲଟେଇ ଦେଇ ସାରିଲା ପରେ ପୁଣି ଏପଟେ ବି ଓଲଟେଇ ଦେବା। ଏଇଠି ଦେଖିପାରନ୍ତୁ, ଏପଟେ ଓଲଟେଇ ଦେଇଛି ମୁଁ। ଏଇଠି ଟିକେ ପୋଡ଼ିଲା ପୋଡ଼ିଲା ଭଳିଆ ହେଇଯାଇଛି। ତାପରେ ମୁଁ ସେଥିରେ କାଢ଼ି ଦେଇଛି ଗୋଟେ ଭଲ କଂସାକୁ। କାଢ଼ି ଦେଇ ସାରିଲା ପରେ ବାକି ଯାହା ବଳକା ସବୁ ଥିଲା, ତାକୁ ବି ଏମିତି ମୁଁ ସାଇଜ୍ କରିକି ସବୁ ତେଲରେ ପକାଇ ଦେଇଛି। ପକାଇ ଦେଇ ସାରିଲା ପରେ ତାକୁ ଆମେ ଛାଡ଼ିଦେବା କିଛି ସମୟ ହେବା ପର୍ଯ୍ୟନ୍ତ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ଲାଇକ୍ ବି କରିଦିଅନ୍ତୁ, କମେଣ୍ଟରେ ନିହାତି ଜଣାଇବେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଏଇଠି ଦେଖିପାରୁଥିବେ, ମୋର ହେଇଗଲାଣି। ତାପରେ ତାକୁ ମୁଁ କାଢ଼ି ଦେଇକି ପୁଣି ସେ ସେମ୍ କଡ଼େଇରେ ଆଉ ଟିକେ ତେଲ ପକାଇ ସାରିଲା ପରେ ଗୋଲମରିଚ ଆଉ ଗୋଟେ ଶୁଖିଲା ଲଙ୍କା ଦେଇ ଦେଇଥିଲି। ଆଉ ତାପରେ ମୁଁ ଦେଇଥିଲି ଗୋଟେ ଫୁଲ୍ ଚାମଚ ଜିରା। ଜିରା ଦେଇ ସାରିଲା ପରେ, ଜିରା ଅଳ୍ପ ଟିକେ ଫୁଟି ସାରିଲା ପରେ ସେଥିରେ ମୁଁ ଦେଇ ଦେଇଥିଲି କାଟିକି ରଖିଥିବା ପିଆଜ। ପିଆଜକୁ ଆମେ ଟିକେ ଏମିତି ଭଲସେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା, କାହିଁକି ନା ମିଡ଼ିୟମ୍ ଫ୍ଲେମ୍ରେ ନ ଭାଜିଲେ, ହାଇ ଫ୍ଲେମ୍ରେ ଭାଜିଲେ ପିଆଜଟା ପୋଡ଼ିଯିବ। ଏଠି ଦେଖିପାରୁଥିବେ, ପିଆଜଟା ଏମିତି 5ରୁ 7 ମିନିଟ୍ ଆମେ ତାକୁ ଭାଜିଦେବା, ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତାପରେ ପିଆଜ ଟିକେ ସିଝିବା ପାଇଁ ସେଥିରେ ମୁଁ ପକାଇ ଦେଇଥିଲି ଅଳ୍ପ ଟିକେ ଲୁଣ। ତାପରେ ଭାଜି ଦେଇଥିଲି ପିଆଜକୁ। ଏଇଠି ଦେଖିପାରୁଥିବେ, ମୋର ପିଆଜଟା ହେଇଗଲାଣି। ପିଆଜ ହେଇସାରିଲା ପରେ ମୁଁ ରଖିଥିଲି ଅଦା ରସୁଣ ପେଷ୍ଟ କରିକି। ଏଇଠି ମୁଁ ଅଦା ରସୁଣ ପେଷ୍ଟକୁ ପକାଇ ଦେଇଛି। ପକାଇ ଦେଇ ସାରିଲା ପରେ ଏମିତି ମୁଁ ମସଲାକୁ ଟିକେ ଭଲସେ ଭାଜିଦେବି। ଟିକେ ପାଣି ମରିଲା ପରେ ମୁଁ ସେଥିରେ ଦେବି ଗୋଟେ ଚାମଚ ହଳଦୀ। ଏଇଠି ଦେଖିପାରୁଥିବେ, ବଢ଼ିଆ ଭାବରେ ମୁଁ ଭାଜି ଦେଇ ସାରିଲା ପରେ ଏଇଠି ମୋ କଲର୍ଟା ବି ଟିକେ ପାଣି ଛାଡ଼ିଲା ଟାଇପ୍ର ଆସିଯାଇଛି। ଆଉ ତାପରେ ମୁଁ ସେଥିରେ ଦେଇ ଦେଇଥିଲି ଗୋଟେ ଚାମଚ ହଳଦୀ। ହଳଦୀ ଦେଇ ସାରିଲା ପରେ ସେଥିରେ ମୁଁ ଦେଇଥିଲି ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆଉ ତାପରେ ଦେଇଥିଲି ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ। ଆପଣମାନଙ୍କୁ ଯଦି ଲୁଣ ଅଧିକ ପସନ୍ଦ, ତ ଆପଣମାନେ ଲୁଣ ଅଧିକ ପକାଇବେ। ଆଉ ତାପରେ ମୁଁ ସେଥିରେ ଦେଇ ଦେଇଥିଲି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ତାପରେ ମସଲା ସବୁ ଦେଇ ସାରିଲା ପରେ ମୁଁ ଏମିତି ବଢ଼ିଆ ଭାବରେ କଷି ଦେଇଥିଲି ମସଲାକୁ। ମସଲା କଷି ଦେଇ ସାରିଲା ପରେ ତାକୁ ମୁଁ ଛାଡ଼ି ଦେଇଥିଲି କିଛି ସମୟ ମସଲା ଟିକେ ଭଲସେ ହେବା ପାଇଁ। ଏଇଠି ଦେଖନ୍ତୁ, ମୋର ମସଲାଟା ବହୁତ ବଢ଼ିଆ ଭାବରେ ହେଇଗଲାଣି, ଲାଲ ଲାଲ ବି ଦେଖାଗଲାଣି। ସେଥିରେ ମୁଁ ଦେଇ ଦେଇଥିଲି ତାପରେ ଅଳ୍ପ ଟିକେ ପାଣି। ଅଳ୍ପ ଟିକେ ପାଣି ଦେଇ ସାରିଲା ପରେ ତାକୁ ଛାଡ଼ି ଦେଇଥିଲି ମୁଁ ଟିକେ ଫୁଟିବା ପାଇଁ। ଏଇଠି ଦେଖିପାରୁଥିବେ, ମୋର ହେଇଗଲାଣି ବଢ଼ିଆ ଭାବରେ ମସଲା। ଆଉ ତାପରେ ମୁଁ ଭାଜିକି ରଖିଥିବା ଆଳୁକୁ ଏଇଠି ମୁଁ ଦେଇଦେଇଛି। ଆଳୁ ଦେଇ ସାରିଲା ପରେ ଆଳୁଟାକୁ ଟିକେ ଭଲସେ କଷିଦେବି। ଆପଣମାନେ ଯଦି ତରକାରୀରେ ଆଳୁ ଖାଇବାକୁ ପସନ୍ଦ କରନ୍ତିନି, ତ ଆଳୁକୁ ସ୍କିପ୍ କରିପାରିବେ। ମୋତେ ଆଳୁ ପସନ୍ଦ, ତ ମୁଁ ଏଥିରେ ଆଳୁ ପକାଇଥିଲି। ଆଉ ଏମିତି ଟିକେ କଷି ଦେଇ ସାରିଲା ପରେ ତାକୁ ମୁଁ ଛାଡ଼ି ଦେଇଥିଲି କିଛି ସମୟ ହେବା ପାଇଁ ଆଳୁ। ଏଇଠି ଦେଖିପାରୁଥିବେ, ମୋର ଆଳୁଟା ଟିକେ ଟିକେ ହେଇ ଆସିଲାଣି। ଆଉ ଏଇଠି ଦେଖିପାରୁଥିବେ, ମୋର ଆଳୁ କଷାର କଲର୍ଟା ବହୁତ ବଢ଼ିଆ ଭାବରେ ହେଇଛି। ଏଇଠି ମୁଁ କଲର୍ ହିସାବରେ ୟୁଜ୍ କରିଥିଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣମାନଙ୍କୁ ଯଦି ତୀଖା ଲାଲ ପସନ୍ଦ, ତ ତୀଖା ଲାଲ ବି ୟୁଜ୍ କରିପାରିବେ। ଆମ ଘରେ ରାଗ ବହୁତ କମ୍ ଖାଆନ୍ତି, ତ ସେଥିପାଇଁ ମୁଁ ଗୋଟେ କି ଦୁଇଟା ଶୁଖିଲା ଲଙ୍କା ଦେଇଥିଲି। ଆପଣମାନେ ଚାହିଁଲେ ଅଧିକ କିଛି ଲଙ୍କା ଦେଇପାରିବେ। ଆଉ ତାପରେ ଏଇଠି ଦେଖନ୍ତୁ, ମୋର ଆଳୁ ହେଇଯାଇଛି ବଢ଼ିଆ ଭାବରେ। ଏଇଠି ତାପରେ ମୁଁ ଦେଇ ଦେଇଥିଲି ଅଳ୍ପ ପାଣି। ଅଳ୍ପ ପାଣି ଦେଇ ସାରିଲା ପରେ ଏମିତି ଟିକେ ମୁଁ ଘାଣ୍ଟି ଦେଇଥିଲି। ଘାଣ୍ଟି ଦେଇ ସାରିଲା ପରେ ମୁଁ ତାକୁ ଦେଇ ଦେଇଥିଲି ଗୋଟେ ଢଙ୍କା। କିଛି ସମୟ ଛାଡ଼ି ଦେଇଥିଲି ସିଝିବା ପାଇଁ, ଫୁଟିବା ପାଇଁ। ଏଇଠି ଦେଖନ୍ତୁ, ମୋର ବଢ଼ିଆ ଭାବରେ ଫୁଟିଗଲାଣି ତରକାରୀ। ତାପରେ ମୁଁ ଛାଣିକି ରଖିଥିବା ବରାକୁ ମୁଁ ଏଇଠି ଗୋଟେ ଗୋଟେ ସାଇଜ୍ କରିକି ପକାଇ ଦେଇଛି। ଆପଣମାନେ ତରକାରୀ ଫୁଟିଲା ବେଳେ ଟିକେ ଧ୍ୟାନ ଦେଇଥିବେ, ତରକାରୀରେ ଯେମିତି ବେଶୀ ପାଣି ନ ମରିଯାଏ, କାହିଁକିନା ବରା ପକାଇଲା ପରେ ବରା ଅଧିକ ଟିକେ ପାଣି ଟାଣିବ। ଏଇଠି ତାପରେ ଦେଖିପାରୁଥିବେ, ମୋର ହେଇଗଲାଣି ତରକାରୀଟା ବଢ଼ିଆ ଭାବରେ। ତାପରେ ମୁଁ ସେଥିରେ ଦେଇ ଦେଇଥିଲି ଅଳ୍ପ କିଛି ଗରମ ମସଲା। ଗରମ ମସଲା ପକାଇ ଦେଇ ସାରିଲା ପରେ ସେଥିରେ ମୁଁ ଦେଇ ଦେଇଥିଲି ଗୋଟେ ସିକ୍ରେଟ୍ ପତ୍ର। ଆପଣମାନେ ଯଦି ଏ ପତ୍ର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ତାପରେ ମୁଁ ଏଠି ଢଙ୍କା ଦେଇ ଦେଇକି ଛାଡ଼ିଦେଲି ମୁଁ ତାକୁ 2 ମିନିଟ୍ ପାଇଁ। ଫାଇନାଲି ରେଡ଼ି ହେଇଯାଇଛି ଆମର ନଡ଼ିଆ ଚାଉଳ ବରା ତରକାରୀ। ମୋର ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟରେ ନିହାତି ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।